ମୋ ନାଁ ହେଲା ଚିତ୍ତରଞ୍ଜନ ରାଜ, ଯାଜପୁର କଳିଙ୍ଗନଗର ବାରଗାଡ଼ିଆ। ମୋର କଳା ପ୍ରତି ଦୁର୍ବଳତା ଥିଲା, ତେଣୁକରି ମୁଁ ଏକ ଯାତ୍ରା ଅନୁଷ୍ଠାନ ତିଆରି କରିବାକୁ ମନସ୍ଥ କଲି। କଳା ପ୍ରତି ଦୁର୍ବଳତା ଥିଲା, ଯେହେତୁ ଆମ ଗାଁରେ 4-5ଟା ପାର୍ଟି ବାରଗାଡ଼ିଆ ଗାଁରେ, ତେଣୁକରି ମନ ଗୋଟେ ଆକୃଷ୍ଟ ହେଲା ଯାତ୍ରା ପ୍ରତି। ଅନେକ ଥର ଦେଖିବେ ଯାତ୍ରାରେ ନେଇକି ବାଦିପାଲା କରାଯାଉଛି, ଯେ ଅନୁଷ୍ଠାନ ମାନଙ୍କରେ ଆଲୋଚନା କରାଯାଉଛି, କେତେବେଳେ ଅଶ୍ଳୀଳ ନୃତ୍ୟ ନେଇ କରାଯାଉଛି, କେତେବେଳେ କଳାକାର ମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି। ଏଭଳି କ୍ଷେତ୍ରରେ ଜଣେ ଅନୁଷ୍ଠାନକୁ କରିବା ଏବଂ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରୁଛି? ଅଶ୍ଳୀଳତା ବିରୁଦ୍ଧରେ ଆମେ ଅଶ୍ଳୀଳତା ପ୍ରଶଂସା ଦିଆଯିବ ନାହିଁ। କଳାକାରଙ୍କ ନାଁ ହେଲା ପରେ ଡିମାଣ୍ଡ ହେଉଛି, ଯେଉଁ କଳାକାର 10,000 ପାଉଥିଲେ ସେମାନେ ଲକ୍ଷେ। ସେଇଟା ତ ରହିବ, ଡିମାଣ୍ଡ ନ ରହିଲେ ଟିକେଟ୍ ସେଲ୍ ହେବ କେମିତି? ନୂଆ କଳାକାର ମାନଙ୍କ ପାଇଁ କ'ଣ ପ୍ରୟାସ ଆପଣଙ୍କର? ତାଙ୍କୁ ବି ପ୍ରୋତ୍ସାହନ ଦିଆଯିବ, ନୂଆ କଳାକାରମାନଙ୍କୁ ଦିଆହେବ, ଆଗାମୀ ପିଢ଼ିର କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଯୁବପିଢ଼ି ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦିଆଯିବ। ଦିଆଯିବ। କ'ଣ ସାର୍ ଏବେ ନାଟକ ସାର୍ ଏବେ ପରିବେଷଣ ହେବ, କ'ଣ ଉଠେଇଛନ୍ତି ନାଟକ? ଏବେ ତ ଆମର ଦୀପକ ଜେନା ଲେଖିଛନ୍ତି କେତେ କନ୍ଦେଇବୁ କଳା ସାନ୍ତ, ଗୋଟିଏ ବହି ମାର୍କେଟକୁ ଆମେ ଛାଡ଼ିଛୁ। ନୂତନ ବହି ଆସିନି, ଆମ ଖବର ଆସିନି, ଆସିବ ଖଣ୍ଡଗିରି ମେଳା ପରେ ଆସିବ ସବୁ। ଆମେ ଚେଷ୍ଟା କରିବୁ ଲୋକଙ୍କୁ ଟିକେ ନୂତନତ୍ୱ ଦେବା ପାଇଁ। ମୁଁ ବି ଆମ ସୁଟିଂ ଲାଇନ୍, ଏତେ ବର୍ଷର ସୁଟିଂ ଲାଇନ୍ ଛାଡ଼ିକିରି ଫାର୍ଷ୍ଟ ଟାଇମ୍ ଯାତ୍ରା ଜଗତରେ ପାଦ ଦେଉଛି। ଆଶା କରୁଛି କିଛି ଗୋଟେ ଲୋକଙ୍କୁ ନୂଆ କିଛି ଦେବା ପାଇଁ। ସିରିଏଲ୍ ଏବଂ ଯାତ୍ରା ଭିନ୍ନ ଧରଣର ଯାତ୍ରା, ଏଇଟା ସିରିଏଲ୍ରୁ ଯାତ୍ରା ଗୋଟେ ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ଆପଣ ପରିବେଷଣ କରିବେ, କିନ୍ତୁ ଫିଲ୍ମ କଟ୍ କରିକି ସେଇଟା ତାପରେ ପରିବେଷଣ କରିବେ। ହଁ, ଏଇଟା ମୁଁ ବହୁତ ଇଣ୍ଟରଭ୍ୟୁରେ ଶୁଣିଛି ବହୁତ ଆର୍ଟିଷ୍ଟ ମାନଙ୍କ ମୁହଁରୁ। ଫରକ କିଛି ନଥାଏ, କାରଣ ଅଭିନୟ ସେମ୍, ଶୈଳୀ ପରିବର୍ତ୍ତନ ଜାଗା ଅନୁସାରେ। ଯେମିତି ମୁଁ ମୋ ଘରେ ଯେମିତି ଥିବି, ଆପଣଙ୍କ ଘରକୁ ଗଲେ ମୋ ଚାଲିଚଳନ କଥାବାର୍ତ୍ତା ତ ଚେଞ୍ଜ ହେଇଯିବ ନା। ତେଣୁ ଏଠି ଆମେ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ, ସାଙ୍ଗେ ସାଙ୍ଗେ କହୁଛୁ, ଏବଂ ଆମେ ସିରିଏଲି କହୁନାହୁଁ 1 ନମ୍ବର ସଟ୍ ପରେ 10 ନମ୍ବର ସଟ୍, ମଝିରେ 9ଟା ସଟ୍ ଡାଇଲଗ୍ ରହିଯାଏ ପରେ। ଏଟା ଗୋଟେ ପାଠ। ସେଠି 10-12 ଦିନ ଗୋଟେ ନାଟକ ରିହର୍ସଲ୍ ହୁଏ ଏବଂ ବର୍ଷ ସାରା ତାକୁ କରାଯାଏ। ତେଣୁ ଦୁଇଟା ଯାକର କିଛି ଅସୁବିଧା ନାହିଁ। ଯିଏ ବୁଝିଛି ଅଭିନୟକୁ ତା ପାଇଁ ଗୋଟେ କଷ୍ଟ ନୁହଁ, ନ ବୁଝିଲେ କଷ୍ଟ। ଯେମିତିକି ଯଦି ଆପଣ ଫରକ ଚାହିଁବେ, ମୁଁ ସିମ୍ପଲି କହୁଛି ଆଖୁ ଆଉ ଚିନି। ଆମେ ତ ଆଖୁ ବାଡ଼ିକି ଯାଆନ୍ତି, କାଟିକି ଦେଖନ୍ତି କେଉଁଟା ପୋକା କେଉଁଟା ଭଲ, ଯେଉଁଟା ଲାଇଭ୍ ପରଫର୍ମାନ୍ସ ଯାତ୍ରା। ସେଠି ଆପଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯିବେ ଯେ ଆପଣ କ'ଣ କଲେ। ଏଠି କଟ୍ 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 ବାଛିକିରି ଏଡ଼ିଟର ତାକୁ ସଜେଇ ସାଜେଇ ମ୍ୟୁଜିକ୍ ଫ୍ୟୁଜିକ୍ ପକେଇ ଫାଇନାଲି ପୋକା ଆଖୁ ବି ଭଲ ଆଖୁ ହେଇକି ପାରିଯିବ। କିନ୍ତୁ ଯାତ୍ରାରେ ଆପଣ ପାରିଯିବେନି। ଆପଣ ଟ୍ୟାଲେଣ୍ଟ ଥିଲେ ଆପଣ ପାରିବେ, ନହେଲେ ରହିଯିବେ ତଳେ। ଫିଲ୍ମ ଲାଇନ୍ର ପାରିଶ୍ରମିକ ଏବଂ ଯାତ୍ରାର ପାରିଶ୍ରମିକ ସମ୍ପୂର୍ଣ୍ଣ ଡିଫରେଣ୍ଟ ହେଉଛି। ହଁ, ନାଇଁ ପାରିଶ୍ରମିକ ଶୁଣନ୍ତୁ, ବର୍ତ୍ତମାନ ଧର ମୁଁ ଯାତ୍ରା ଯିବି, ମୁଁ ଏଠି ଯେତିକି ପାଉଛି ସେଇଟା ମୋର ଡାଇରେକ୍ଟ ରହୁଛି। ମୁଁ ଯାତ୍ରା ଯେଉଁଟା ଯିବି ମୋର ମେଣ୍ଟେନ୍ରେ ଅଧା ପଳେଇବ। ମୁଁ ଗାଡ଼ି ମେଣ୍ଟେନ୍ କରିବି, ଡ୍ରାଇଭର ମେଣ୍ଟେନ୍ କରିବି, ମୋର ରହିବା, ମୋର ନିଜ ପାଇଁ ଯେଉଁ ଯାହା ଖର୍ଚ୍ଚ, ସେ ମେଣ୍ଟେନ୍ଟା ମୁଁ ଏଠି କରୁନି ନା। ଏଠି ତ ସୁଟିଂ, ସରି ଗୋଟେ ମିନିଟ୍। ତେଣୁ ଛାଡ଼ିକି ଆପଣ ଯାତ୍ରା କାହିଁ ଆସିବେ? ହଁ, ଯାତ୍ରା ଏଇଥିପାଇଁ ଇଣ୍ଟରେଷ୍ଟେଡ଼ ମୁଁ, ଯେହେତୁ ମୁଁ ଡ୍ରାମା କଲେଜର ଷ୍ଟୁଡେଣ୍ଟ, ନାଟକରେ ପାଠ ପଢ଼ିଛି ଏବଂ ସିରିଏଲ୍ ବି ବହୁତ ଆର୍ଟିଷ୍ଟ ଯାଉଛନ୍ତି, ସେଟା ବି ଗୋଟେ ମିଡ଼ିଆ। ଏବଂ ମେନଲି ମୁଁ ଟିକେ ସିରିଏଲ୍ ଲାଇନ୍ ପ୍ରତି ଟିକେ ଫେଡ୍ ଫ୍ରାଙ୍କଲି, କାରଣ ବର୍ତ୍ତମାନ ଯେଉଁ ଧାରାରେ ଚାଲିଛି ଧାରାବାହିକ ସବୁ ଆମର, ସମୟ ମୁଁ ସେଟ୍ ହେଇପାରୁନି ନିଜକୁ ମାନସିକତାରେ। କାରଣ ନା ଡିସିପ୍ଲିନ୍ ଲେବୁଲ୍ ରହୁଛି, ନା କ୍ୱାଲିଟିର କିଛି ଭ୍ୟାଲ୍ୟୁ ରହୁଛି, ନା ସିନିୟର ଜୁନିୟରରେ କିଛି ତାରତମ୍ୟ ରହୁଛି। ଏଠି ଧୁଆମଳା ଅଧୁଆମଳା ସବୁ ସମାନ ହେଇଯାଇଛନ୍ତି। ଆଉ ହୁଏତ ସେଇଟା ଗୋଟେ କାରଣ ହେଇପାରେ। ମୁଁ ସୁଟିଂ ଲାଇନ୍ ପ୍ରତି ଟିକେ ଫ୍ରଷ୍ଟ୍ରେଟେଡ୍, ଯେଉଁଥିପାଇଁ କିଛି ଦିନ ପାଇଁ ମୁଁ ଟିକେ ସୁଇଚ୍ ଓଭର କରୁଛି ଯାତ୍ରାକୁ। नमस्कार, मु विजय दास, आमर ऑपेरा मास्टर एसोसिएशन मु प्रेसिडेंट। आज आम गोटे नुआ यात्रा पार्टी जो इनागुरेसन से आसीचु ऑपेरा राजदरबार बोली गोटे नुआ यात्रा पार्टी आज तार शुभ मुक्ति कर। तेणु से आम राइटर डायरेक्टर कलाकार अन्य मानक डाकी आम से आसचु। बहुत भल कथा हूँ जे समस्ते माने ओडिया अस्मिता ओडिया भाषा चली जाऊँगी कहला बेले नुआ नुआ यात्रा पार्टी सब आसुँच, निश्चित भाव में मंगलकर कथा। एवं
80% एंटरटेनमेंट जदि ओडिशार ऑपेरा नौची तेणु ऑपेरा ओडिया भाषा साहित्य को बंचुची बोली आम कहीपर तो ता भितर जो सब छोट मोट कथा उठुची से कथा विषय आपण मैंने भल भाव जानते कहते जो अश्लीलता ये सब कथा से गुड़ाक आस्ते आस्ते केमी धसे फसी ताकू आपण मैंने तर्जमा करेंगे किंतु वर्तमान आमे जो नुआ नाच पार्टी आसुवा नुआ ऑपेरा पार्टी आसूची आम से कहूँ जे अश्लीलता रहा भल नाटक आम भेटिदेवा ओडिशा दर्शक को जमी आगु आम दौलू मो निज कथा कहले तो बहुत आगु माने दीर्घ 38 वर्ष आगु आम आरंभ करूँ से यात्रा बर्तमान टे जहाँ भी हो जो हो जदि दर्शक मान निश्चित भाव में क्षुब्ध कर सेगुड़ाक केमी दूरीकरण हम से आम प्रयास करूँ आमर ऑपेरा मास्टर एसोसिएशन तरफ राइटर डायरेक्टर गीतिकार संगीतकार एवं नृत्य निर्देशक तरफ एवं आपण मानक मध्य गुरु दायित्व रहिबो जे जदि कोठी अश्लीलता होउची कोठी किछि भूल भटका होउची आपण माने लोकलोचन गाणिबे एवं तुरंत निराकरण पई आपण मालिक होंतु परिचालक होंतु समान पाख दाबी उत्थापन करिबे।